700 ଟଙ୍କା ଆମେ କଟେଇଦେ ଯେଉଁ ମାନେ ଅସୁବିଧା ଅଞ୍ଚଳରେ ଅଛନ୍ତି ମେନଲି ଖାର୍କିପ୍ରେ ଅଛନ୍ତି ପିଲା କିପ୍ରେ ଅଛନ୍ତି ସେମାନେ କେମିତି ଆସିପାରିବେ ତାଙ୍କୁ ଆଲିଫ୍ଟ କେମିତି କରାଯିବ କାରଣ ସେମାନେ ଆସିପାରୁନାହାନ୍ତି ସେମାନେ ବାହାରି ପାରୁନାହାନ୍ତି ବାହାରିଲା ବେଳକୁ ବିପଦ ଆଜି ଗୋଟେ ପିଲା ମରିଯାଇଛି କାଲି ମୋ ପୁଅ ମଧ୍ୟ ବାହାରିକି ଆସିଥିଲା କି ଆଉ ଷ୍ଟେସନକୁ ଜମା 2-3 କିଲୋମିଟର ଡିଷ୍ଟାନ୍ସ ଭିତରେ ପଡ଼ିଲା ସେ ଆଉ ତରତରରେ ସେମାନେ ତାଙ୍କର ଟ୍ୟାକ୍ସି ଫେରାଇ ନେଇଛି ଏବଂ ସାଙ୍ଗେ ସାଙ୍ଗେ ଯାଇକି ବଙ୍କରେ ପଶିଗଲେ ତାଙ୍କ ଜିନିଷପତ୍ର ପାତେ କିଛି ପଶିଗଲେ ତ ମୁଁ କହୁଛି କି ସ୍ୱର ବାହନ କା ଉଚ୍ଚ ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକତା କରୁଛି ମୋ ପୁଅ ଶାଶ୍ୱତ କୁମାର ପଣ୍ଡା ଦ୍ୱିତୀୟ ବର୍ଷର MBBS ଛାତ୍ର ଭିଏନ୍ କାରାଜିନ୍ରେ ୟୁକ୍ରେନ୍ ସେ ବର୍ତ୍ତମାନ ଏଇ ରୁଷର ଉପରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଯୋଗୁଁ ଦୀର୍ଘ 6 ଦିନ ହେଲା ଭୟଭୀତ ଅବସ୍ଥାରେ ଥିଲା କାଲି ଭାରତୀୟ ଦୂତାବାସ ତାକୁ ମାନେ ୟୁକ୍ରେନ୍ ଛାଡ଼ିବାକୁ ନିୟରେଷ୍ଟ ଷ୍ଟେସନ୍ ଯିବାକୁ ଅଲରେଡ଼ି ଅର୍ଡ଼ର ଦେବାରୁ ସିଏ ଆଜି ବଙ୍କର ଭିତରେ ମେଟ୍ରୋ ରେଲୱେ ମଧ୍ୟ ଦେଇକି 14 କିଲୋମିଟର ଦେଇକି ଖାର୍କିବ୍ରେ ପହଞ୍ଚିକି ଟ୍ରେନ୍ ଚଢ଼ିଛି। ଆଚ୍ଛା ଅନ୍ୟପଟେ ଆପଣ ଆପଣଙ୍କ ପିଲା ପ୍ରତି କେତେ କବ୍ଜାରେ ଅଛି କି ନପାରିବା ପର୍ଯ୍ୟନ୍ତ ମୋ ପିଲାର କ'ଣ ହେବ ବୋଲି ଆଜି ବି ଆସୁଛନ୍ତି ଏହିପରି ନିଶ୍ଚିତ ଦେଖିଲେ ବର୍ତ୍ତମାନ ଭୟଭୀତ ଅଛନ୍ତି ଆଉ ଜଣେ ବହୁତ ବହୁତ ଭୟଭୀତ ଅବସ୍ଥାରେ ବସିଛନ୍ତି ସେମାନେ ତାଙ୍କ ମନ ଭିତରେ କ'ଣ ଭାବନା ଅଛି ସେ କଥା ଭଗବାନ ଜାଣନ୍ତି। ଆମେ ଏଠି ଈଶ୍ୱରଙ୍କୁ ଡାକୁଛୁ ଯାହା ଆଉ ଆମର ଅନ୍ୟ ଉପାୟ ନାହିଁ ଏବଂ ଆମେ ସରକାରଙ୍କ ନିକଟରେ ଭାରତ ସରକାର ଓଡ଼ିଶା ସରକାରଙ୍କ ନିକଟରେ ଆପତ୍ତି କରୁଛୁ ଯେଭଳି ଭାବରେ ଆମ ପିଲାଙ୍କୁ ଆଣି ସୁରକ୍ଷିତ ଭାବରେ ଆମ ପାଖରେ ପହଞ୍ଚାଇବେ ଆମେ ତାଙ୍କ ନିକଟରେ ଚିର ଉପକୃତ ହେବୁ। ବିବାହ କାମ ସହିତ ସେ ବହୁତ କଷ୍ଟରେ ହେଉଛି ଜୀବନଯାପନ କରନ୍ତି ମାତ୍ର ଖଣ୍ଡେ ଖଣ୍ଡେ ରୁଟି ଖାଇକି ସେମାନେ ଦିନଟାକୁ କଟେଇ ଦିଅନ୍ତି ଏବଂ ବାରମ୍ବାର ବମ୍ବାଡ଼ିଂ ସତ୍ତ୍ୱେ ମଧ୍ୟ ସେ ବାହାରକୁ ବାହାରି ପାରନ୍ତି ନାହିଁ। ନିଜ ରିସ୍କ ନେଇକି କାଲି ସେ ଟ୍ରେନ୍ ଚଢ଼ିଛନ୍ତି ଏବଂ ଟ୍ରେନ୍ରେ ଆସି ସେ ବର୍ତ୍ତମାନ ଲଭିବ୍ରେ ଓହ୍ଲେଇଛନ୍ତି ନିଜେ ବସ୍ ରିଜର୍ଭ କରିକି ହଙ୍ଗେରୀ ଆଡ଼କୁ ଯାଉଛନ୍ତି। କ'ଣ ହେବ ସେ କେଉଁଠିକି ଯିବେ ସେ ଏବେ ଏପର୍ଯ୍ୟନ୍ତ ଠିକଣା ଜାଣିନାହାନ୍ତି। ଯାହା ହେଉ ମୁଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ନିକଟରେ ମୁଁ ବିନମ୍ର ନିବେଦନ କରୁଛି କେମିତି ସମସ୍ତ ପିଲାମାନଙ୍କୁ ସୁରକ୍ଷା। Ребята, только что попали под обстрел, блядь. Ой, бля, прилетело нахуй, просто пиздец, блядь. Ебанулся, блядь. Пустышки, блядь, прилетели, ну, блядь, страшно, блядь, до устрелочки, блядь.